ପୋଟଳ ଆଳୁର ଚିପ୍ସ ବନେଇବା ପାଇଁ ପ୍ରଥମେ ସେଗୁଡ଼ିକୁ କାଟି ଖାଲି ଲୁଣ ଗୋଳେଇ କିଛି ସମୟ ଛାଡ଼ି ଦେଇଥିଲି। ଏକ୍ସଟ୍ରା ପାଣି ବାହାରିଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋର ଗୋଳେଇ ଗରମ ତେଲରେ ଅଳ୍ପ ଅଳ୍ପ କରି ଛାଣିଦେଲି। ହଁ, ଚାଉଳ ଗୁଣ୍ଡ ଅଳ୍ପ ମିଶେଇଛି, ଯୋଉଟାକି କହିବାକୁ ଭୁଲି ଯାଇଛି। ନ ପକେଇଲେ ବି ଚଳିବ, ପକେଇଦେବେ ଟିକେ ଯଦି ପାଖରେ ଅଛି। ରୋଷେଇବାସ ସାରିକି ଚିପ୍ସଟା ଲାଷ୍ଟକୁ ରଖିଥିଲି। ଗରମ ଗରମ ଖାଇବାକୁ ଭଲ ଲାଗେ ଭାରି। ସାଧା ବାରିଦିନ ଚିପ୍ସ ଟିକେ ହେଲେ ଭାତ ସହ ଭାରି ଜମିଯିବ, ତା ସାଙ୍ଗରେ ଟିକେ ମୋଟାଳିଆ ଡାଲି ଯଦି ଥିବ। ସତ କଥା ତ ଏଇଆ କି ଆମିଷ ଠାରୁ ସାଧା ସହ ଅଧିକ ଭାତ ଖାଇ ହୁଏ। ଆମିଷ ତ ନାଁକୁ ମାତ୍ର ଖାଲି ସ୍ୱାଦକୁ ବଢ଼ାଇଥାଏ। ଏମିତି ନୁହଁ କି ମୁଁ ଆମିଷ ଖାଏନି, ମୁଁ ମଧ୍ୟ ଆମିଷ ଖାଏ, କିନ୍ତୁ କାହିଁକି କେଜାଣି ସାଧା ବାରି ଦିନ ମୁଁ ଟିକେ ଅଧିକ ଭାତ ଖାଇଦିଏ। ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ ନା? ଯଦି ହୁଏ, କମେଣ୍ଟରେ ନିଶ୍ଚୟ କହିବେ। ଖାଇ ପିଇ ସାରି 4ଟା ବେଳକୁ ଟିକେ ବାହାରି ଯାଇଥିଲି କ୍ୟାଣ୍ଟିନ୍। ଦେଖନ୍ତୁ, ଆମର ନୂଆ କ୍ୟାଣ୍ଟିନ୍ ହେଇଛି, ଖାଲି ବାଉଁଶରେ ତାର ଡେକୋରେସନ୍ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।